ଧରିନି ଏ ଯୋଉ ଆମର ବର୍ଥଡେ ଓଳୁ ଆସା ଏ ବର୍ଥଡେ ଓଳୁ କେ ବର୍ଥଡେ ସ୍ପେଶାଲ ତାଙ୍କର ଭୋଜି ଓଳୁ ପୁରା କଣ ଏ ଗୁଡ଼ି ନାଡ଼ ରେସିପି ବନେଇବା ପାଇଁ ଅଦାରସଣ ପ୍ରସ୍ତୁତି ଚାଲିଛି ଏଠି କାମ ବି ଚାଲିଛି କଥା ବି ଚାଲିଛି ଆଉ ଅଦାରସଣ ସେଟା ଚାଲିଛି ରୁଦ୍ର ରୁଦ୍ର ଏବେ ମାନେ ହେଡ଼ି କପଡ଼ା ଅଛି ବାବାଙ୍କର ରାତି ଆଳତିର ମାନେ ଯେଉଁ ସେଜ ଆଳତିଟା ଏବେ କରୁଛି ରୁଦ୍ର ସେଜ ଆଳତିରେ ବାବାଙ୍କର କପଡ଼ା ଚେଞ୍ଜ ହୁଏ କପଡ଼ା ଚେଞ୍ଜ ହେଇସାରିଲା ପରେ ବାବାଙ୍କୁ ରୁଦ୍ରାକ୍ଷ ମାଳ ପକାଇ ଏ ରାତି ପିନ୍ଧା କପଡ଼ା ଏବେ ବାବାଙ୍କୁ ଚେଞ୍ଜ କରାହେଉଛି ଦେଖନ୍ତୁ ସମସ୍ତେ ବାବାଙ୍କର ରାତି ଦର୍ଶନ ବି ଆଜି ଆପଣମାନଙ୍କୁ କରେଇନେଲି ଇଏ ବାବାଙ୍କର ସବୁ ଫୁଲ ମାନେ ଯେଉଁ ବାବାଙ୍କର ପଗଡ଼ି ଥାଏ ମକୁଟ ଥାଏ ସବୁ ବାହାର କରାହୁଏ କରାଇ ସାରିଲା ପରେ ତାଙ୍କର ରାତି ପିନ୍ଧା କପଡ଼ା ବ୍ୟବହାର କର ତାଙ୍କେ ଆମେ ଯେମିତି ରାତିରେ ଅଲଗା କପଡ଼ା ପିନ୍ଧିଥାନ୍ତି ବାବା ମଧ୍ୟ ସେମିତି ଅଲଗା କପଡ଼ା ରାତିରେ ପିନ୍ଧନ୍ତି ଆଉ ତାଙ୍କ ରୁଦ୍ରାକ୍ଷ ମାଳ ତାଙ୍କ ଦେହରେ ପଡ଼େ ଇଏ ହେଉଛି ବାବୁ ଆଜି ଏବେ ମାନେ ରାତି ଆଳତିଟା ତାର ତ ସେଜ ଆଳତି ରୁଦ୍ର ସବୁଦିନ କରେ ଏଣେ ସେଜ ଆଳତି ସିଏ କରୁଛି ଆଉ ଏଠି ଇଏ ରେସିପି ବନାଉଛି କଥା ବି ହେଉଛି ତା ହଜବେଣ୍ଡ ସାଙ୍ଗରେ କଣ କରୁଛନ୍ତି ଖାଲି ଏଇଟା ମାନେ ଏ ବିଷୟରେ କହିଦେ ଟିକେ ସାମଗ୍ରୀ କ'ଣ କ'ଣ ଦରକାର ହେଉଛି ଫୁଲକୋବି ନାଡ଼କୁ ଇଏ ସିଝେଇ ଦେଇଛି ସିଝେଇକିରି ମାନେ କୁଟୁଣାରେ କୁଟି ଦେଇଛି ଆମର ଯେଉଁ ଅଦା ରସୁଣ କୁଟା ହେଉଛି ଅଦା ରସୁଣ କୁଟାରେ ଏ ସାହାଯ୍ୟରେ କୁଟି ଦେଇଛି ମୁଁ ଦେଖେଇ ପାରିଲିନି ମାନେ ଭିଡ଼ିଓଟା କରିପାରିଲିନି କାହିଁକିନା କଲ୍ ଆସିଲା ଆରି ଏଇଟା କୁଟି ଦେଇଛି ତାପରେ କ'ଣ ପକାଉଛୁ ଏଇଟା ଚାଉଳ ଚୁନା ଚାଉଳ ଚୁନା ଦେହରେ ଦେଲା ଚାଉଳ ଚୁନା ତାପରେ ଏଇଟା କ'ଣ ଆରୁଡ଼ ପାଉଡ଼ର ଏଇଟା ଆରୁଡ଼ ପାଉଡ଼ର କେତିକି ଦରକାର ଟିକେ ପକାଇଲେ ହେଇଯିବ ଟିକେ ପକାଇଲେ ହେଇଯିବ ଟିକେ ପକାଇ ଦେଇଛି ମାନେ ଦେଢ଼ ଚାମଚ ଚାଉଳ ଚୁନା ପକାଇଛି ତିନି ଚାମଚ ଆଉ ଆରୁଡ଼ ପାଉଡ଼ର ପକାଇଛି ଦେଢ଼ ଚାମଚ ମରିଚ ହଁ କାଶ୍ମୀରୀ ଲଙ୍କା ହଁ ବହୁତ ରାଗ ଏଇଟା ପିଠା ସେ ଟିକେ କାଶ୍ମୀରୀ ଲଙ୍କା ଦେଇଦେଇଛି କାଶ୍ମୀରୀ ଲଙ୍କା ତ କ'ଣ ହେଉଛି ନା ମୁଁ ତ ନିଜେ ଘରେ ବନେଇ ଦେଉଛି ଲଙ୍କା ଆଣିକିରି ଲୁଣ ସ୍ୱାଦ ଅନୁସାରେ ଲୁଣ ହଳଦୀ ପାଉଡର ଅଦା ରସୁଣ ପେଷ୍ଟ ମାନେ ଆମେ ଯେଉଁ ଜିନିଷ ଫିଙ୍ଗି ଦେବା ସେ ଜିନିଷଟା ମାନେ କାମରେ ଖାଇବାରେ ଲାଗୁଛି ଆମର ଫିଙ୍ଗିବାନି କୌଣସି ଜିନିଷ ବହୁତ ପନିପରିବା ତ ବହୁତ ରେଟ୍ ଆପଣମାନେ ଜାଣିଛନ୍ତି ଯଦି ଏଇଟା କିଛି ହେଇଯାଉଛି ତା ମାନେ ଖାଇବା ଲାଗୁଛି ଏଇଟା କାହିଁକି କରିବାନି ଏଇଟା ଦେଖୁଛନ୍ତି ମୁଁ ବି କେବେ ବନେଇ ନଥିଲି ଦୀପାଲି ଏଇଟା ଏଇ ରେସିପିଟା ଏବେ ସିଏ ବନେଇଛି କେତେ ଥର ମୁଁ କହିଲା ମାମା ଏଇ ରେସିପିଟା ମୁଁ ବନେଇବି ମୁଁ କହିଲି ହଉ ଠିକ୍ ଅଛି ବନା ଆଉ ସମସ୍ତଙ୍କୁ ବି ମାନେ ସମସ୍ତଙ୍କୁ ବି ଜଣେଇ ଦେ ମାନେ ଏ ରେସିପିଟା କେମିତି ହେଉଛି କହୁଥିଲା ମାମା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଆଉ ପ୍ଲିଜ୍ ସମସ୍ତେ ଏ ରେସିପିଟା ଯେମିତି ସିଏ କହିଲା ସେମିତି ବନେଇବେ ପ୍ରଥମେ କ'ଣ କଲା ତ ମୁଁ ପ୍ରଥମରୁ ଦେଖେଇଛି ଆପଣମାନଙ୍କୁ ପ୍ରଥମେ ଫୁଲକୋବି ନାଡ଼ୁକୁ ସିଏ ଛୋଟ ଛୋଟ କରି କାଟିଦେଇଛି କାଟିକି ସିଝେଇଲା ସିଝେଇଲା ପରେ ସେ କୁଟୁଣା ସାହାଯ୍ୟରେ କୁଟି ଦେଇଛି ସବୁ କୁଟି ସାରିଲା ପରେ ତାହିଁରେ ଆରୁଡ଼ ପାଉଡ଼ର ଦେଇଛି ଚାଉଳ ଚୁନା ଦେଇଦେଇଛି ଗ୍ୟାସ୍ ଅନ୍ କରିଦେଇଛି ଗ୍ୟାସ୍ ଅନ୍ କରିକିରି ମାନେ ତେଲ ତା ଦେଇଛି ତେଲ ଦେଇସାରିଲା ପରେ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକିରି ପକେଇଲା Thank you.
ଏଇଟା ବନେଇବେ ସମସ୍ତେ, ବନେଇ ସାରିଲା ପରେ ନିଶ୍ଚୟ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଲେଖିବେ। ଏବେ ଦୀପାଳି ରହିଲାଣି, ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବ, ତାକୁ ବଢ଼ିଆ ବଢ଼ିଆ ଆଇଟମ୍ ଜଣା। ତାକୁ ପୁରା ବ୍ରାଉନ୍ କରି ଭାଜିବାକୁ ପଡ଼ିବ। ସେ ଦିଲ୍ଲୀରେ କେତେ ଥର ବନେଇଥିଲା ବୋଲି କହୁଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗୋଲ ଗୋଲ କରି ଭଜା ହେଇଛି, ମାନେ ପୁରା ବ୍ରାଉନ ହେଇସାରିଲା ପରେ ତ ସିଝି ଯାଇଛି, ମାନେ ସିଝା ହେଇଯାଇଛି ତାକୁ। ଫୁଲକୋବି ନାଡ଼ ଯାକୁ ପୁରା ଏକଦମ ସିଝା ହେଇଛି, ସିଝେଇକିରି କୁଟୁଣାରେ ପୁରା କୁଟା ହେଇଯାଇଛି। ଆଉ ସିଝିବାର ତ ନାହିଁ, ତାପରେ ଯେଉଁ ମସଲାଟା ଆମର ଦିଆହେଇଛି ମସଲାଟା ସିଝିବ, ତାପରେ ବ୍ରାଉନ ହବ, ବ୍ରାଉନ ହେଇସାରିଲା ପରେ କଲରଫୁଲ ଦେଖାଯିବ, ମାନେ ଟେଷ୍ଟି ବି ଲାଗିବ। ଆଉ ପ୍ରସ୍ତୁତ ହେଇଗଲା ଫୁଲକୋବି ଚୁଡ଼ଚୁଡ଼ା, ମାନେ ଆର ନାଁ ହେଉଛି ଫୁଲକୋବି ନାଡ଼ ଚୁଡ଼ଚୁଡ଼ା। ଆକୁ ଯେମିତି ପ୍ରଣାଳୀ ଆପଣମାନଙ୍କୁ ମୁଁ କହିଲି ସେମିତି ସେହି ଭାବରେ କରିବେ, ଦେଖିବେ ବହୁତ ବଢ଼ିଆ ଭଲ ଲାଗିବ। ଫୁଲକୋବି ନାଡ଼ ଚୁଡ଼ଚୁଡ଼ା, ଫୁଲକୋବି ଚୁଡ଼ଚୁଡ଼ା ମାନେ ସରି ଫୁଲକୋବି ନାଡ଼ ଚୁଡ଼ଚୁଡ଼ା ବହୁତ ବଢ଼ିଆ ଲାଗୁଛି, ମାନେ ଏଇଟା ଗରମ ଗରମ ଅଛି, ବହୁତ ଟେଷ୍ଟି ଲାଗୁଛି। ମାନେ ମୁଁ ସମସ୍ତଙ୍କୁ କହୁଛି ଏଇଟା ବନେଇବେ, ବନେଇକିରି ଟେଷ୍ଟ କରିବେ, ପୁରା 100% ଗ୍ୟାରେଣ୍ଟି ଦେଇକିରି କହୁଛି ବଢ଼ିଆ ଭଲ ଲାଗୁଛି। ଆଉ ଖାସ୍ କରି ମୋ ଦୀପ୍ତି ନଣନ୍ଦକୁ କହୁଛି ତମେ ଏଇଟା ବନେଇବ, ବନେଇକିରି ଖାଇବ, ତାପରେ ମୋତେ କମେଣ୍ଟରେ କହିବ ଭାଉଜ କେମିତି ବଢ଼ିଆ ବହୁତ ଭଲ ଲାଗିଲା ବୋଲି ଭାଉଜ ତମେ କମେଣ୍ଟରେ କହିବ। ବଢ଼ିଆ ଭଲ ଲାଗୁଛି, ଫୁଲକୋବି ନାଡ଼କୁ ଫିଙ୍ଗତୁନି, ମୁଁ ଫିଙ୍ଗି ଦେଉଥିଲି ଏବେ ଫିଙ୍ଗିବିନି। ଦୀପାଳି ବହୁତ ଭଲ ଭାବରେ ସିଏ ବନେଇଛି ଫୁଲକୋବି ନାଡ଼ ଚୁଡ଼ଚୁଡ଼ା, ଏତେ ଟେଷ୍ଟି ଲାଗୁଛି କହିବାକୁ ନାହିଁ, ବହୁତ ଭଲ ଲାଗୁଛି। ମାନେ ଗରମ ଅଛି, ବହୁତ ବଢ଼ିଆ ଲାଗୁଛି, ଗରମରେ ହିଁ ଖାଆନ୍ତୁ, ଭାତରେ ଖାଇଲେ ବି ହବ, ରୁଟିରେ ଖାଇଲେ ବି ହବ, ବହୁତ ଭଲ ଲାଗୁଛି। ମୁଁ ଏଇଟା ଖାଉଛି, ଏତେ ଟେଷ୍ଟ ଲାଗୁଛି ଆଉ କହିବାକୁ ନାହିଁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାନ୍ତୁ, ହସଉଥାନ୍ତୁ। ଆଜି ହେଉଛି ବି ମଙ୍ଗଳବାର, ମାନେ ଚୈତ୍ର ମଙ୍ଗଳବାର, ମାଆ ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମାଆ ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ନାଲି ପଣତ ତଳେ, ତାଙ୍କ ନାଲି ପଣତ ତଳେ ଆପଣମାନେ ସମସ୍ତଙ୍କୁ ରଖିଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏତିକି ହେଉଛି ମୋ ମାଆଙ୍କ ପାଖରେ ମୋର ପ୍ରାର୍ଥନା। ମାଆ ଲୋ ମାଆ ମଙ୍ଗଳା, ଦେଖନ୍ତୁ ମାଆ ମଙ୍ଗଳାକୁ ଦର୍ଶନ କରନ୍ତୁ, ସବୁ କାମ ସରିଯାଇଛି ମୋର, ପୂଜା ପୁଜି ମାନେ ଆଉ କିଛି ବାକି ବି ନାହିଁ, ସବୁ କାମ ସରିଯାଇଛି। ମାଆଙ୍କର ପୂଜା ବିଧି ଆଉ ବାବାଙ୍କର ବି ମଧ୍ୟ ସବୁ ତ ସରିଯାଇଛି। ଆପଣମାନଙ୍କୁ ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ଦର୍ଶନ କରେଇ ଦେଉଛି, ଦେଖନ୍ତୁ ମାନେ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ। ମୋତେ ତ ସାଜସଜି କରିବାକୁ ବହୁତ ଭଲ ଲାଗେ, ଜୟ ଜୟ ସାଇ ନମା ନମା, ସଦ୍ଗୁରୁ ସାଇ ନମା ନମା। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଗିରାଜ ପରମ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ, ହେ ପ୍ରଭୁ ବାବାଙ୍କର ପାଦକୁ ଦର୍ଶନ କରନ୍ତୁ। ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ, ସଦାସର୍ବଦା ସମସ୍ତଙ୍କୁ ହସ ଖୁସିରେ ରଖିଥାଉ, ସମସ୍ତଙ୍କ ଘର ହସ ଖୁସିରେ ଭରପୁର ହୋଇକି ଥାଉ। ଏମିତି ବାବାଙ୍କର ସବୁଦିନ ପରି ଆଜି ମଧ୍ୟ ମୁଁ ବାବାଙ୍କର ପୂଜାପୂଜି ସରିଯାଇଛି, ବହୁତ ଖୁସି ଲାଗୁଛି ଯେ ଏତେ ସାରା ଫୁଲ ମନ୍ଦାର ଫୁଲ ଏବେ ମିଳିଥାଉଛି ବାବାଙ୍କୁ। ମାନେ ବାବାଙ୍କର ତ ମୁଁ ସବୁଦିନେ କହେ ଆପଣମାନଙ୍କୁ, ବାବାଙ୍କର ତ ଫୁଲରେ ବହୁତ ଶ୍ରଦ୍ଧା,
बाबा को इमिदी समस्ते भल पातु विश्वास करूँ देखिए बाबा आपणकर समस्त दुख दूर करदे सुख साउंडी आणवे जेकोसी मानसिक अच्छी बाबा को कही दिंतु जहाँ भी दुख कष्ट अच्छी चापी चुपिक रखिंट प्लीज आपण मैंने खोली खाली कही दिंतु देखिए सब मानने सब सब दुख दूर करदे सुख साउंडी आणवे ए शिरडी संत साईनाथ शिरडी साई हूँ बहुत दयालु से बहुत दयावंत से बाबा जहाँ बाबा को मागती आपण मैंने बाबा दे दिखती इमिदी बाबा को सबुदिन साईराम फैमिली ब्लॉग रे बाबा को दर्शन करूँ आ खुशी रे रही था सदा सर्वदा आपण मैंने समस्ते हसु था अन्य को हसु था माँ मंगला जय तू मंगला मागो जय हर चंडी तते सुमरिले मालो दूरी तजे खंडी आतंक काल रे सुम रंती जे जन महागोर संकट रु पिटिला बो माने तो माँ को दर्शन कले माँ मंगला आज हूँ चैत्र मास तीन पाली मंगलवार समस्त को माँ मंगला भले रखि था खुशी रे रखि था माँ मंगला समस्त को नाली पण तो तले इमिदी घंट घोड़े रखि था लो माँ मंगला बाबा शिरडी संत साईनाथ समस्त को इमिदी घंट घोड़ी रखि था बाबा आशीर्वाद समस्त घरे पढ़ु था समस्ते हस खुशी था समस्ते अन्य को हसाऊ था निजे भी हसु था इमिदी चली कम तो सरनी सैंस एवं उठीगला कांदू ता मामा मध्य शोची मोर सब कम सरीगला प्रथम सैंस राम राति चारिटा हो ना सैंस राम सरला तार तेल मालिश सब काम धाम सरला गली गाधवापी गाधी सारापर घर द्वार झाड़ू लगे पूजा कम तो सरनी मंदिर को गली मंदिर आसला घरे पूजा कली आज तो हूँ मंगलवार जे बहुत सारा टाइम लगला मत कम सजाई मुझे मानने ब्रेकफास्ट करनी आहरी करी मुझे चूड़ा कदमी ब्रेकफास्ट करी भावी मैंने काल भी करी बहुत बढ़िया लगला आज भी मैं चूड़ा कदमी ब्रेकफास्ट करदेवी आज तो मंगलवार इमिदी हुए आली तो दीपाली बनई फुलकोबी नाड़ चुड़चुड़ा आपण मान रेसीपीटा देखली बहुत भल लगला मानते एत बढ़िया टेस्टी बनईला आपण मानक प्लीज मुझे कहूँ समस्त को फिंगर दुनि थे बनई देखूँ थे बनई देखिले आगे भी फिंगे बारंबार इमिदी बनई खाऊ बढ़िया बहुत बढ़िया लगला भात भी खातु रुटी भी खातु जो थे भी खाइले बहुत बढ़िया लगला प्लीज आपण मैंने चैनल नुआ अच्छा सब्सक्राइब करदे लाइक कमेंट शेयर करा जमार भूल